पूजा सज पादरे अलतना ओठ तोर दिसी बनाली हसिबो खाली खेली पान खंडे खा साଙ୍ଗमाने भिडियोटी संपूर्ण काल्पनिक उपरे आधारित शेष जाए देखंतु मजा करंतु इति आपणकर चंदू दास। नमस्कार दर्शक बंधु स्वागत कर चैनल जार भड़ा नहीं कटक भुवनेश्वर रज सुंदरी शो रे सुंदरी मान थई नचेबा सह अखाड़ुआ प्रश्न पचारि बेदित कला बेले आम गाँ झील मान बासी बेला किए पचारना खावा पिठा खेल दोली किए पड़े मार ताली यही गाँ झील मैंने भल भाव जानी कि जिते जहाँ भी आम गाँ झील मान प्रतिभा फिका पड़ी आम से रियालिटी शो किए हम रज सुंदरी विलेज शो आम शोर प्रथम जज छक्कर गोटे 10 कोटी टका बिजनेस बिना माइकना सी हापीनेस मिली शोर चांस सी कहीं नुह तुमर आमर आम सभी प्रिय अति निजर पान दुकानी डांगू आम सब हॉर्लिक्स बोर्नविटा और नंदिनी मिल्क भली एनर्जेटिक करने को आसुँच आम शोर द्वितीय जज मातृभाषा से पीजी मथुरा रोल पीएचडी सी कहीं नुह तुमर आमर आम सभी अति प्रिय आशा दे आम शोर तृतीय जज जहाँ को नहीं आगू को बढ़ा सी परम बेहिया तुछा टाउटर पक्का नाड़ुआ सी आसी ना लोग कौन सकाई छेड़ी होता स्थान पूरण करने को आसुँच तुमर आमर आम सभी प्रिय अति निजर चंदू दास मु निजे आ डेरी कहीं आसतु देखा झील मान प्रतिभा आ परखा टैलेंट आम शो विजेता को मिल आम शो तरफ बेसी बड़ नुह छोटिया उपहारटी है बसई पेलिबू दड़ी रे आसतु स्टार्ट करवा सर पान दे ना ना मु शाकाहारी चॉकलेट खाई पान को दिन ठारू आमिष हो गलानी मैडम पान देबे ना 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 हम पान खाए नहीं हमारा दांत कला पड़ गया हम पान खाए नहीं आदत सफर तो दियो रजरे सफल पान सारा तो चकली ओ भाई भाई अरे आज्ञा नमस्कार मैडम नमस्कार सर नमस्कार अरे आड़े पड़े एटी रज सुंदरी शो चलती रज राजा नुहे हाँ आम गाँ को आसो आमको करने दबन भल हो आईज जदि कर अच्छा भाई कहले पंचायत प्रधानमंत्री किए आज्ञा मुझे हार्ड प्रश्न कहीपरि तो भल आइल भल कहल भाव न हाँ टेंशन नहीं नेक्स्ट थर भाव टे पूरे आसो एथर आसपार नेक्स्ट प्लीज शो को आगू बढ़ेगा
ହଁ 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 ସିଓର। ଆଚ୍ଛା ମ୍ୟାଡାମ ଆପଣଙ୍କ ନାଁଟା କଣ? ମୋ ନାଁ କୋହଳି। କହିବ ଯଦି ଯିବି ହୋଳି। ଅଭଦ୍ରଟା କି? ଓହୋ ଡାଙ୍ଗୁ ସାର୍ ନାଁରୁ କଣ ମିଳିବ? କଣ ଦେଖିବାକୁ ଆସିବି ସେ ଦୋକାନରୁ? ମା ତୁ କୋଉଠୁ ଆଇଛୁ? ଘରୁ। ଘରଟା କୋଉଠି? ଗାଁରେ। ମା ତତେ ରୋଷେଇ ଆସେଇଛି? ଓହୋ ଆଶା ମ୍ୟାଡାମ ରୋଷେଇ କାହିଁ ହବ? ହୋଟେଲରୁ ମଗେଇ ଦବାନି ସୁନ୍ଦରିଆ ତ କଳା ପଡିଯିବ। ଆଉ କଣ ପଚାରିବା କଥା ପଚାର। ଆଲୋ ମା ଜାତିର ପଶୁ ନାଁ କଣ? ଷେଣ୍ଢ। ଓହୋ ଆଶା ମ୍ୟାଡାମ ଏତେ ହାର୍ଡ କ୍ୱେଶ୍ଚିନ୍ ପଚାରିଲେ ଆମ ମ୍ୟାଡାମ କଣ କହିପାରିବେ? ଏ ସୁଜା କ୍ୱେଶ୍ଚିନ୍ ପଚାରିବ ନା ଆଉ। ଆଚ୍ଛା ମ୍ୟାଡାମ କହିଲ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ସାର୍ ମୁଁ କହିପାରିବିନି। କାହିଁକି? କାରଣ ସେତେବେଳେ ମୁଁ ଜନ୍ମ ହେଇନଥିଲି। ପଚାରିକି ଆପଣ କଣ ପାଇଁ ବଚାଉଥିଲେ? ଆଚ୍ଛା ମ୍ୟାଡାମ ଆପଣ ଏକ୍ସଟ୍ରା କିଛି କୋଉ ଜିନିଷ କରିପାରିବେ? ସାର୍ ନାଚିବି। ହଉ ଏବେ ଡ୍ୟାନ୍ସ ଟିକେ ଦେଖିଦବା ଆଉ। ହଁ ଡ୍ୟାନ୍ସ ପ୍ଲିଜ। ଡାକ୍ତରାଣୀ ହେବିନି ମୁଁ ମାଷ୍ଟରାଣୀ ହେବିନି ଲୋ ସାହେବାଣୀ ହେବିନି ମୁଁ ସାଧବାଣୀ ହେବିନି ଲୋ ଡାକ୍ତରାଣୀ ହେବିନି ମୁଁ ମାଷ୍ଟରାଣୀ ହେବିନି ଲୋ ସାହେବାଣୀ ହେବିନି ମୁଁ ସାଧବାଣୀ ହେବିନି ଲୋ ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି ପିନ୍ଧୁଛି ଟାଇଟ୍ ଜିନ୍ସ ମୁଁ ହେବି ଲୋ ଶାଢ଼ୀ ପଡ଼ା କଣ ଝିଅ ଦେଖିନି ନା କଣ? ଖାଲି ପାଖକୁ ପାଖ ନାଗି ଯାଉଛି ଛୁଆ ନୁଙ୍ଗୁଡ଼ା। ଆଜି ତାକୁ ଟିକେ ଦବା ଆଉ। ଆଲବମ୍ କୁଇନ୍ ଅଭଦ୍ରଟା କି? ତୋ ମା ଭଉଣୀ ନାହାନ୍ତି କି? ଅଛନ୍ତି ବା ମାଇକି ଏଇଟା ଓଟ ବହୁତ ଅବୁ କି? ଡାଙ୍ଗୁ ସାର୍ ଏମିତି କାହିଁ ହଉଛ କହିଲ? ତମେ ସେ ଗଲୁ ଦୋଷ ରହୁଛି ବୋଧେ। ଦେଖିଲ ମା କହୁଛି। ଆଚ୍ଛା ମ୍ୟାଡାମ ଯଦି ଆପଣ ରଜ ସୁନ୍ଦରରେ ସିଲେକ୍ସନ ହୁଅନ୍ତି ତ ବେଶୀ ଖୁସି କିଏ ହେବେ? ସାର୍ ମୋ ବୟଫ୍ରେଣ୍ଡ। ତାହେଲେ ଆପଣଙ୍କର ବୟଫ୍ରେଣ୍ଡ ବୋଧେ ଅଛନ୍ତି? ଷଷ୍ଠରୁ। ଆକୁ ଶଳା ଅରୁଆ ଚାଉଳ ଭାବୁଥିଲି ଏ ଶଳା ଶୁଦ୍ଧ କଣ୍ଟ୍ରୋଲ ଚାଉଳଟାରେ। ନା ନା ଆଉ ସେ ଭୁଲ କରିବି। ଆଚ୍ଛା ମ୍ୟାଡାମ ତମେ ଭଲ ନାଚିଲ, ଭଲ ବି କହିଲ। ତମ ଯୋଉଟା ହଲିବା କଥା ହଲିଲା। ବେଣୀ ତମର ଯୋଉଟା ଝୁଲିବା କଥା ଝୁଲିଲା। ଅଣ୍ଟା କିନ୍ତୁ ଭାବ ନଥିଲା। ନେକ୍ସଟ ଟାଇମ୍ ଟିକେ ଭାବ ପୁରେଇକି ଆସିବ ଏଥର ଆସିପାର। ମ୍ୟାଡାମ ଗୋଟେ କ୍ୱେଶ୍ଚିନ୍। ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ସାର୍ ବାରବାଟୀର ଷ୍ଟାଡିୟମ ମୁଣ୍ଡି କିଏ ମାରିଥିଲା ମୁଁ କହିପାରିବିନି। ସାର୍ ଆପଣଙ୍କୁ କିଏ ଗାଣ୍ଡି ମାରିଥିଲା ସେ କଥାଟା ମୁଁ କହିପାରିବି। ଶଳା ଫାଲତୁ ଯାଉଛି। ବର୍ଷା ବର୍ଷା ତମେ କୁଆଡେ ଗଲ ବର୍ଷା? ବର୍ଷା ମତେ ଛାଡି ଚାଲିଗଲ ବର୍ଷା। ଆରେ ତମ ପାଇଁ ଅନୁଭବ ବି ବର୍ବାଦ, ତମ ପାଇଁ ଚାଷୀ ବି ବର୍ବାଦ, ତମ ପାଇଁ ଟୁଙ୍ଗୁର ଗୋଡ଼ ବି ବର୍ବାଦ। ଶେଷରେ ମତେ ବର୍ବାଦ କରି ଛାଡ଼ି ଚାଲିଗଲ ବର୍ଷା। ମନେ ଅଛି ସେଦିନର ପାଳଗଦା ପଛପଟର କଥା? ଆମେ ଦୁଇ ମିଶି
ଲୁଚୁକାଳି ଖେଳୁଥିଲେ ନା ତମେ ଲୁଚୁଥିଲ ମୁଁ ଖୋଜୁଥିଲି ମୁଁ ଲୁଚୁଥିଲି ତମେ ଖୋଜୁଥିଲ ଏଇ ଦୁନିଆରେ ମତେ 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 ଏକା କରି ଛାଡ଼ି ଚାଲିଗଲ ବର୍ଷା ବର୍ଷା କୁଆଡ଼େ ଗଲ ଥରୁଟିଏ ଫେରି ମୁଁ ତମ ସେ ଆଣ୍ଡିଆ ପାଇଁ ଅପରାଧ କରୁଛି ଥରୁଟିଏ ଫେରି ଆସ ହଉ ଟେନସନ୍ ନିଅନି କୁଆଡ଼େ ଯଦି ଖାଇବାକୁ ଯାଇଛି ଫେରି ଆସିବନି ତାମାନେ ମୋ ବର୍ଷାକୁ ତମେ ଦେଖିଛ ତମେ ମୋ ବର୍ଷାକୁ ଦେଖିଛ ମୁଁ ଦେଖିନି ନାଇଁ ଏ ବୁଢ଼ୀ ବୁଢ଼ୀ ମୋ ବର୍ଷାକୁ ଦେଖିଛୁ ମୁଁ ଦେଖିନି ନାଇଁ ମୁଁ ଦେଖିନି କାହିଁ ମତେ ହଲଉଛ ନାଇଁ ଓ ମାଇ ଗଡ୍ ମୋ ବର୍ଷାକୁ ତମେ ଦେଖିଛ ମୁଁ ଦେଖିଛି ଦେଖିଛି କୋଉଠି ଦେଖିଛ ମୋ ବର୍ଷାକୁ କଣ କରୁଥିଲା ସିଏ ତମ ବର୍ଷାର ଉପର କଳା ତଳ ନାଲି ଡ୍ରେସ୍ ହଁ ତମ ବର୍ଷା 6 ଫୁଟ ଲମ୍ବା 4 ଫୁଟ ଓସାର ହଁ କୋଉଠି ଦେଖିଛ ମୋ ବର୍ଷାକୁ ହଁ ଦେଖିଛି ତମ ବର୍ଷା ମାଷ୍ଟର କ୍ୟାଣ୍ଟିନ୍ ଟୁ ବସ୍ରୁ ଓହ୍ଲେଇ ସେ ସିରିଆ ଛକ ଆଡ଼ିକି ଗଲା ତାପରେ କୁଆଡ଼େ ଗଲା ମୁଁ ଜାଣିନି ତାମାନେ ମୋ ବର୍ଷା ମାରି ସାଇଲେ ନା ତୁ ମିଛ କହୁଛୁ ମୋ ବର୍ଷା ନାଁରେ ବଦନାମ କରୁଛୁ ଆଜି ତତେ ମୁଁ ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ପାଟି ଚାକନା ବାକନା ରେଡି ଆଉ ଚିକେନ କଷା ଏମିତି ଭାଗ୍ୟ କାହାର ଅଛି ଆରେ ଭାଇ ଏଠି ପଢିଛ କଣ କିଏ ତମ ମାଇଲା ନା କଣ ନାଇଁ ଆମକୁ କେହି ମାରିନାହାନ୍ତି ଆମେ ଟିକେ ଭାଙ୍ଗ ଖାଇ ଦେଇଥିଲୁ ହଉ ଆସ ଉଠେଇ ଦଉଛି ତମେ ଯାଅ ଆମେ ଉଠିଯିବୁ no. ଭାଇ ଇଏ କଣ ଚାଲିଛି ଭାଇ ଆଉ କଣ ହବ ତମର ତ ରଜ ସୁନ୍ଦରୀ କେହି ହେଲେନି ତାକୁ ଖୋଲିକି ନେଲେ ମୋ ଗାଈ ପଘା ହବ ନା ମୁଁ ଶାକାହାରୀ ଚକଲେଟ୍ ଖାଏ ମ୍ୟାଡ଼ାମ ପାନ ଖାଇବେ ନାଇଁ ମୁଁ ଚକଲେଟ୍ ଖାଇବି ପାନ ଖାଏନି ଓହୋ ଆସ ମ୍ୟାଡ଼ାମ ଏତେ ହାଡ଼ କୋଶ୍ଚିନ୍ ପଚାରିଲେ ଆମ ମ୍ୟାଡ଼ାମ କଣ କହିପାରିବେ ଟିକେ ସୁଜା କୋଶ୍ଚିନ୍ ପଚାରିବ ନା ଆଉ ପଞ୍ଚାୟତର ପ୍ରଧାନମନ୍ତ୍ରୀ କିଏ ସେ ଆଜ୍ଞା ମୁଁ କହିପାରିବିନି